ହର ହର ମହାଦେବ ସାଙ୍ଗମାନେ, ଆଜି ଆମ ଘରକୁ ପୋଇ ଶାଗ ଆଉ ଛତୁ ଆସିଥିଲା, ସେ ବି ପାଳ ଛତୁ। ତ ଚାଲନ୍ତୁ, ମୁଁ ସେଥିରେ ଆପଣଙ୍କୁ ଦୁଇଟା ରେସିପି ବନେଇ ଦେଖେଇବି। ଦେଖନ୍ତୁ, ଛତୁ ଗୁଡ଼ା ପୁରା ଫ୍ରେଶ୍ ଅଛି ଆଉ ଏପଟେ ପୋଇ ଶାଗ ବି ମୁଁ ରଖିଛି। ଆପଣ ପ୍ରଥମେ ଛତୁ ଆଉ ପୋଇ ଶାଗକୁ ଧୋଇକି ଭଲ ଭାବରେ କାଟି ନେବେ। ପୋଇକୁ ସବୁବେଳେ କାଟିବା ଆଗରୁ ଧୋଇ ନେବେ, ନହେଲେ ସେଇଟା ଟିକେ ଲାଳୁଆ ଆସିଯିବ। ଦେଖନ୍ତୁ, ଆଳୁ, ଏପଟେ ପୋଇ ଖଡ଼ା ଆଉ ମୁଁ କଷି କଷି ପୋଇ ଶାଗ କେତେକୁ କାଟି ନେଇଛି। ଗୋଟେ ବଡ଼ ପିଆଜ, ରସୁଣ ଚାରି ପାଞ୍ଚଟା। ଏପଟେ ଦୁଇଟା ଛତୁ ରେସିପି କରିବି, ସେଥିପାଇଁ ଦେଖନ୍ତୁ, ମୁଁ ଗୋଟା ଛତୁ କିଛି ଚାରି ପାଞ୍ଚଟା ରଖିଛି ଆଉ ଅଳ୍ପ ଛତୁକୁ ଏମିତି ଧୋଇକି ଚିପୁଡ଼ିକି ଭଲ ଭାବରେ ସାଇଡ଼ରେ ରଖିଦେଇଛି। ପ୍ରଥମେ କରେଇରେ ତେଲ ଗରମ କରି ଆପଣ କାଟି ରଖିଥିବା ପୋଇ ଖଡ଼ା ଆଉ ଶାଗକୁ 1-2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବେ। ତାକୁ ଫ୍ରାଏ କଲା ପରେ ଦେଖନ୍ତୁ, ଏପଟେ 2 ମିନିଟ୍ ଯେମିତି ମୁଁ ତାକୁ ଫ୍ରାଏ କରିଦେଇଥିଲି। ତାପରେ ଆପଣ ଏଥିରେ ବାକି ସବୁ ଯେମିତି ଆଳୁ ଆଉ ହାଫ୍ ଟେବଲ୍ ସ୍ପୁନ୍ ଲୁଣ, ହାଫ୍ ଟେବଲ୍ ସ୍ପୁନ୍ ହଳଦୀକୁ ଏଡ଼୍ କରି ତାକୁ କିଛି ସମୟ ଭାଜି ନେବେ। ଏମିତି 1 ମିନିଟ୍ ଯେମିତି ଭାଜି ନେଲା ପରେ ଆପଣ ସେଥିରେ ଟିକେ ଆମର ସୋରିଷ ପେଷ୍ଟ, ଏ ସୋରିଷ ପେଷ୍ଟରେ ମୁଁ ଜିରା, ଲଙ୍କା ଆଉ ରସୁଣ, ପିଆଜକୁ ଅଳ୍ପ ଦେଇକି ତାକୁ ଆଗରୁ ଗୋଟେ ପେଷ୍ଟ କରି ମୁଁ ଫ୍ରିଜରେ ରଖିଦିଏ। ତ ମୋତେ ରୋଷେଇ କଲାବେଳେ ତାକୁ ବନେଇବା ପାଇଁ ସୁବିଧା ହୁଏ। ଆପଣ ଯେମିତି ଟିକେ ସୋରିଷ ପେଷ୍ଟରେ ଗୋଟେ ଦୁଇଟା ଲଙ୍କା, ଦୁଇ ତିନି କୋଲା ରସୁଣ ଆଉ ଫାଳେ ପିଆଜକୁ 2-3 ଚାମଚ ସୋରିଷ ସହିତ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତାକୁ ଷ୍ଟୋର୍ କରି ଆପଣ କିଛି ଦିନ ରଖିପାରିବେ। ଦେଖନ୍ତୁ, ଏଥିରେ ମୁଁ ଏଡ଼୍ କଲା ପରେ ଅଳ୍ପ ଟିକେ ପାଣି ଆଉ ଗୋଟେ ଗୋଟେ ଟମାଟୋକୁ ଦେଇକି ତାକୁ ପୋଇ ଖଡ଼ା ଆଉ ଆଳୁକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେଲି। ଏଥିରେ ଆପଣ କଞ୍ଚା ଛତୁକୁ ମଧ୍ୟ ଏଡ଼୍ କରିଦେବେ। ମୁଁ ଏଠି କିଛି ରସୁଣକୁ କାଟିକି ରଖିଥିଲି, ତ ବାସ୍ନା ପାଇଁ ମୁଁ ଟିକେ ରସୁଣକୁ ଏଡ଼୍ କରିଛି। ଏପଟେ ମୋ ତରକାରୀ ହେଇ ଆସିଲାଣି। ସିଝିଗଲା ପରେ ଆପଣ ଶେଷରେ ଟିକେ ସୋରିଷ ତେଲ ସେଥିରେ ଏଡ଼୍ କରିଦେବେ ଆଉ କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିଦେବେ। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣ ଏହାକୁ ପଖାଳ ସହିତ ନହେଲେ ଗରମ ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏଟାକୁ ଆମ ବାଲେଶ୍ୱର ସାଇଡ଼୍ରେ ଛତୁ ତାଟିଆ ବସା ବୋଲି କୁହନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋର ଛତୁ ପୁରା ରେଡ଼ି ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେଇଛି, ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ଏମିତି ଟିକେ ଗ୍ରେଭି ଗ୍ରେଭି ରହିବ ଆଉ ଏଥିରେ ବେଶୀ କିଛି ଅଏଲ୍ର ମଧ୍ୟ ୟୁଜ୍ ହୁଏନି। ତ ଆପଣ ବହୁତ କମ୍ ତେଲରେ ରୋଷେଇ କରିବାକୁ ଚାହୁଁଥିଲେ ଏଇ ରେସିପିଟାକୁ ଗୋଟେ ଥର ବନେଇ ନିଶ୍ଚୟ ଟ୍ରାଏ କରିବେ। ଏବେ ଚାଲନ୍ତୁ ମୋ ଛତୁର ସେକେଣ୍ଡ ରେସିପି ଆଡ଼କୁ। ଆପଣ ଯେଉଁ ଗୋଟା ଛତୁ ଗୁଡ଼ା ରଖିଥିବେ, ସେଇ ସେଇ ସୋରିଷ ବାଟଣ ଯେଉଁ ପେଷ୍ଟ ଆପଣ କରି ରଖିଥିବେ, ତାକୁ ଅଳ୍ପ ଟିକେ କଟା ପିଆଜ ଆଉ ଲଙ୍କା ସହିତ ଏମିତି ଷ୍ଟଫିଂ ଦେଇଦେବେ ଛତୁ ଭିତରେ ଆଉ ଟିକେ କର୍ଣ୍ଣଫ୍ଲୋର୍କୁ ଏମିତି ଚାରିଆଡ଼େ କୋଟ୍ କରିଦେବେ। ଦେଖନ୍ତୁ, ମୁଁ କେମିତି କରୁଛି। ତାପରେ କରେଇରେ ତେଲ ଗରମ ହେଲା ପରେ, ପୁରା ତେଲ ଭଲସେ ଗରମ ହେଲା ପରେ ଏମିତି ଛତୁ ଗୁଡ଼ାକୁ ଗୋଟା ଗୋଟା କରି ଭାଜି ନେବେ। ମୋର ସେପ୍ ଟିକେ ଖରାପ ହେଇଯାଇଛି, କାହିଁକିନା ଛତୁ ଗୁଡ଼ା ଛୋଟ ବଡ଼ ଥିଲା। ଆପଣ ଯଦି ବଡ଼ ବଡ଼ ଛତୁରେ ଏମିତି କରିବେ, ଏଇଟା ବହୁତ ଟେଷ୍ଟି ଲାଗିବ। ମୋ ପୁଅର ଏଇ ରେସିପିଟା ବହୁତ ଫେଭରେଟ୍, ତ ମୁଁ ସ୍ପେଶାଲି ଆଜି ତା ପାଇଁ ହିଁ କରିଥିଲି। ଦେଖନ୍ତୁ, ଏପଟେ ଆମର ବଡ଼ା ବି ରେଡ଼ି ହେଇଗଲାଣି। ତ ଆପଣଙ୍କୁ ମୋର ଛତୁର ଦୁଇଟା ରେସିପି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।